ଆଣ୍ଠୁ ଉପରକୁ ଲୁଗା ଫୁଙ୍ଗୁଳା ଦେହ। ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଓଡ଼ିଶା ଖୋଲିଥିଲା ମହାତ୍ମାଙ୍କ ଆଖି। ଓଡ଼ିଶାର ଦାରିଦ୍ରତା ଦେଖି ବିଗଳିତ ହୋଇଥିଲା ମହାତ୍ମାଙ୍କ ହୃଦୟ। ପୂର୍ଣ୍ଣ କୁର୍ତ୍ତା ପାଇଜାମା ଛାଡ଼ି ଫୁଙ୍ଗୁଳା ଦେହରେ ମହାତ୍ମା ପିନ୍ଧିଥିଲେ ଆଣ୍ଠୁ ଲୁଚୁନଥିବା ଲୁଗା। ବାପୁଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇହଜାର ମସିହାରୁ ଶାସନ ଗାଦିରେ ରହିବି ଆପଣାଇଛନ୍ତି ସରଳ ଜୀବନଯାପନ। ଗାନ୍ଧିଜୀଙ୍କ 150ତମ ଜନ୍ମ ବାର୍ଷିକୀ ଅବସରରେ 2018ରୁ ସମ୍ବିଧାନର ମୁଖବନ୍ଧରେ ମହାତ୍ମାଙ୍କ ଅହିଂସାକୁ ସ୍ଥାନିତ କରିବାକୁ ଦାବି ହେଉଛି। ଦାବିକୁ ପୂରିବ 5 ବର୍ଷ, ହେଲେ ପୂରଣ ହେଲାନି ମୁଖ୍ୟମନ୍ତ୍ରୀଙ୍କ ଦାବି। କୋଟିଏ ଦସ୍ତଖତ ସମ୍ବଳିତ ଓଡ଼ିଶାର ଦାବିପତ୍ରକୁ କୋଣଠେସା କରି ପକାଇ ଦେଇଛି କେନ୍ଦ୍ର। ମହାତ୍ମାଙ୍କ ଅବର୍ତ୍ତମାନରେ ଗାନ୍ଧୀଙ୍କ ବିଚାରଧାରା ଆଜି ବି ପ୍ରାସଙ୍ଗିକତା ରଖୁଛି। କ୍ଷମତାର ଅଳିନ୍ଦ ଭିତରେ ରହିବି ମୁଖ୍ୟମନ୍ତ୍ରୀ ପାଳନ କରୁଛନ୍ତି ଅହିଂସା ଅସ୍ତେୟ ସମେତ ଗାନ୍ଧିଜୀଙ୍କ 11 ମହାମନ୍ତ୍ରକୁ। ଲୋକଙ୍କ ସେବାକୁ ଜୀବନର ବ୍ରତ ଭାବେ ପାଳନ କରି ଆସୁଛନ୍ତି ନବୀନ। କଥାଟା ନବୀନ ପଟ୍ଟନାୟକ ବାରମ୍ବାର କହି ଆସୁଛନ୍ତି, ଓଡ଼ିଶା ତରଫରୁ ଯେଉଁ ଦାବିଟା ହେଉଛି ସମ୍ବିଧାନର ମୁଖମନ୍ତ୍ରୀରେ ଅହିଂସାଟାକୁ ସ୍ଥାନ ଦେବା ପାଇଁ, ଅହିଂସା ସ୍ଥାନିତ ହୋଇଗଲେ ଅହିଂସା ସହିତ ସତ୍ୟ ଆପେ ଆପେ ପଳାଇ ଆସିବ। ତେଣୁ ସତ୍ୟ ଆଉ ଅହିଂସାର ଆଧାରରେ ଯଦି ଦେଶର ଶାସନ ବ୍ୟବସ୍ଥା ଚାଲିବ ତାହେଲେ ବ୍ୟାପକ ପରିବର୍ତ୍ତନ ହେବ। ଏଇ ଯେଉଁ ନବୀନ ପଟ୍ଟନାୟକଙ୍କର ଅଷ୍ଟରିଟି କଥା କହୁଛନ୍ତି, ଅଷ୍ଟରିଟି ମେଣ୍ଟେନ୍ କରିକି ନବୀନ ପଟ୍ଟନାୟକଙ୍କର ଦେଶ ବିଦେଶରେ ଖ୍ୟାତିଟା ବଢ଼ୁଛି, ଆଦୃତି ତାଙ୍କର ବଢ଼ୁଛି, ତାଙ୍କୁ ଲୋକ ଅଧିକରୁ ଅଧିକ ପରିମାଣରେ ଚିହ୍ନୁଛନ୍ତି, ତାଙ୍କ ବିଷୟରେ ଜାଣିବା ପାଇଁ ଉତ୍କଣ୍ଠା ବଢ଼ୁଛି। ଅନ୍ତତଃ ପାଖରେ ଆମେ ଆଶା କରିବା ଆମ ପ୍ରଶାସନିକ ସ୍ତରରେ ତଳୁ ଉପର ପର୍ଯ୍ୟନ୍ତ ଯେଉଁମାନେ ରହିଛନ୍ତି, ଯେଉଁମାନେ ରାଜନୈତିକ ସ୍ଥଳରେ ଦଳ ମତ ନିର୍ବିଶେଷରେ ଯେଉଁମାନେ କାମ କରୁଛନ୍ତି, ସାମାଜିକ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ଅନ୍ତତଃ ପାଖରେ ଆମେ ଆମ ସମସ୍ତଙ୍କ ଜୀବନରେ ଯଦି ଟିକେ ନାକୁ ଅଷ୍ଟରିଟି ମେଣ୍ଟେନ୍ କରିବା ନା, ଆମେ ଆମକୁ ବଦଳାଇବା ସହିତ ଆମ ରାଜ୍ୟକୁ ବଦଳାଇ ଦେବା। ମୁଖ୍ୟମନ୍ତ୍ରୀଙ୍କ ଶାସନରେ ଗଭୀର ଭାବେ ପ୍ରତିଫଳିତ ହୋଇଛି ମହାତ୍ମା ଗାନ୍ଧୀଙ୍କ ବିଚାରଧାରା। ସେଥିପାଇଁ ରାଜ୍ୟ ପ୍ରଶାସନର ଆଳୟ ଲୋକସେବା ଭବନର ମୁଖ୍ୟ ପ୍ରବେଶରେ ଗାନ୍ଧୀଙ୍କ ପରଶମଣିକୁ ସ୍ଥାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦେଶ ଓ ରାଜ୍ୟ ଏବେ ପ୍ରଗତି ପଥରେ ଆଗେଇ ଚାଲିଛି। ସ୍ୱାଧୀନତାର 77ତମ ଦିବସ ଆଜି ଦେଶ ପାଳନ କରୁଛି, କିନ୍ତୁ ସ୍ୱାଧୀନତା ପାଇଁ ବଳିଦାନ ଦେଇଥିବା ମହାପୁରୁଷଙ୍କ ଚିନ୍ତା ଓ ଚେତନା ଯୁଗେ ଯୁଗେ ଅମର। ଏବେର କେନ୍ଦ୍ର ସରକାର ଗାନ୍ଧୀଙ୍କ ସ୍ୱଚ୍ଛ ଭାରତ ଅଭିଯାନକୁ ଆଗେଇ ନେଇଛନ୍ତି ସତ, ହେଲେ ମହାତ୍ମାଙ୍କ ଅମୂଲ୍ୟ ନିଧି ବୋଲାଉଥିବା ଅହିଂସାକୁ ସମ୍ବିଧାନରେ ସ୍ଥାନ ଦେବା ପାଇଁ କାହିଁକି ପଦକ୍ଷେପ ନେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବୈଜ୍ଞାନିକ ଓ ବୁଦ୍ଧିଜୀବୀ। ଆମେ ଯଦି ଆମ ଘରୁ ଆରମ୍ଭ କରିବା, ସମାଜରୁ ଆରମ୍ଭ କରିବା, ଦେଶ ପର୍ଯ୍ୟନ୍ତ ଯିବା, ସବୁ ଜାଗାରେ କିଛି ନା କିଛି ସହଯୋଗର ହାତ ବଢ଼େଇବା ଆମର ନୈତିକ କର୍ତ୍ତବ୍ୟ। ପରିବେଶ ବିଶେଷ ଭାବରେ ନଷ୍ଟଭ୍ରଷ୍ଟ ହୋଇଯାଉଛି, ପ୍ରତ୍ୟେକ ନାଗରିକ ଗୋଟିଏ ମାତ୍ର ଗଛ ରଖି ଲଗେଇ ତାକୁ ଯଦି ସୁରକ୍ଷା ପ୍ରଦାନ କରି ବଡ଼ କରିଦେଇ ପାରନ୍ତି ତାହେଲେ ପରିବେଶ କ୍ଷେତ୍ରରେ ବହୁତ ଗୁଣାତ୍ମକ ପରିବର୍ତ୍ତନ ଘଟିବ। ଅନ୍ୟପକ୍ଷରେ ସାମାଜିକ କ୍ଷେତ୍ରରେ ଯେତେ ବିଶୃଙ୍ଖଳା ସୃଷ୍ଟି ହେଉଛି, ଆମେ ସମସ୍ତେ ଶୃଙ୍ଖଳିକ ନାଗରିକ ହିସାବରେ ଯଦି ବ୍ୟବହାର ପ୍ରଦର୍ଶନ କରିବା ତାହେଲେ ଶୃଙ୍ଖଳା ସମାଜକୁ ଆସିବ, ସମସ୍ତଙ୍କ ପାଖକୁ ଆସିଲେ ପ୍ରଗତି ନିଶ୍ଚିତ ଭାବରେ ଅଧିକ ବେଗରେ ଆଗକୁ ଯିବ। ତ୍ରିରଙ୍ଗାକୁ ସମ୍ମାନ ଦେଇ କେନ୍ଦ୍ର ସରକାର ହର୍ ଘର୍ ତ୍ରିରଙ୍ଗା କାର୍ଯ୍ୟକ୍ରମ ଚଳାଇଛନ୍ତି। ଏହି ତ୍ରିରଙ୍ଗାକୁ ବ୍ରିଟିଶ କବଳରୁ ମୁକ୍ତ କରିବାରେ ଯିଏ ମୁଖ୍ୟ ବିନ୍ଧାଣି ଥିଲେ ତାଙ୍କ ବିଚାରକୁ ସମ୍ବିଧାନରେ ସ୍ଥାନ ଦେବାରେ କାହିଁକି ଏତେ କାର୍ପଣ୍ୟ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ SN ସିଂଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦୀ ଘୋଷ TV।